ସେଇମାନେ ସବୁ ରଖିଲେ ମାଛ ପାଖରେ ସୁଟିଂ ହବନି ମାଛ ଯାଆଡ଼େ ସୁଟିଂ ହବନି ଏଇଟା ପଠେଇ ଦେବୁ କରିକି ରେ କ'ଣ ବା ମାଛ ଭଜା ହେଲା ତରକାରୀ କେମିତି ହବ ପଠେଇବୁ କରିକି ରମା ସେ ସବୁ କରିକି ସେଇଟା ପଠେଇ ଦେଉଛି ୟୁଟ୍ୟୁବରେ ଛାଡ଼ି ଦେଉଛି ବଢିଆ ଲାଗୁଛି ତାର ଉପର ତାକୁ ଶୁଖିଲା ଗଲେ ଟିକେ ଗଲେ ସୁଟିଂ କରିଦେବୁ ବଢିଆ ହେଇଯିବା ସୁନ୍ଦରିଆ ଦେଖାଯାଉଛି ଭାତ ଖାଇ ପକେଇଲା ହାତରେ ଖୋଇଲା ହେଲୁ
ଭଲ ଖାଇଦେ ହାତେ ଟିକେ ଗୋଇଜନ୍ତୁ ସେ ଖାଇବ ନା କିଛି ହେଇନି ପାଣି କ'ଣ ଅଛି ଆଉ ଛାଡ ତା ଫଟୋ ଉଠେଇଛୁ କିନ୍ତୁ ଆଜ୍ଞା।
ଆଜି ନଣ୍ଡା ହେଇଗଲାଣି, ଆଜି ନଣ୍ଡା ହେଇଗଲା, କାନ୍ଦିଲା କାନ୍ଦିଲା ତା ମୁଣ୍ଡ ଦେଖି ଲାଗନି ଓ କହିଲା ନା ନା ତୁ କଣ ପଞ୍ଚମ ଶ୍ରେଣୀ ପଢୁଛୁ? ତୋ ପାଠ ତୁ ଲେଖୁନୁ, ତାକୁ କଣ ଦଉଛୁ? ତୁ ଲେଖେ, ସିରିଲେ ବି ତୁ ଲେଖେ। ତୋର ସପ୍ତମ ନା ୟାର କୋଉ ଶ୍ରେଣୀ? ବୟସ କେତେ? ଆର ଆଠ ନଅ ମାସ ବୋଧେ, ଏଇଠି ଧରିଲୁ ଦଶ ମାସ ହବ।
ବାଘ ପରିଣତ ସେ ଦୁଇ ଚାରି ଗୁଡ଼ା ଟା ହଳ ପାଡ଼ନ୍ତି ଗୋରୁ ପାଖ ପକାନ୍ତି।